ଏହି ଦୃଶ୍ୟକୁ ଦେଖି ଯଦି ଆପଣମାନେ କିଛି ଜାଣିପାରୁନାହାନ୍ତି ମୁଁ କେଉଁଠି ଅଛି, ତ ଆପଣଙ୍କୁ ଜଣାଇ ଦେବାକୁ ଚାହିଁକି ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ତାଲଚେରରେ। ଆଉ ତାଲଚେରରେ ପହଞ୍ଚିଲା ପରେ ଗୋଟେ ତାଲଚେରର ଶସ୍ତା ବିରିୟାନୀ ଗୋଟେ ବାଡ଼େଇଦେଲା ପରେ ମୁଁ ଶୋଇଗଲି 4-5 ଘଣ୍ଟା। ମସ୍ତ ନିଦରେ ଶୋଇକି ଉଠିଲା ପରେ ଆମେ ବାହାରିଲୁ ତାଲଚେର ଦର୍ଶନ କରିବା ପାଇଁ। ତାଲଚେରର ଟାଉନକୁ ବୁଲିଲୁ, ଆଉ ତାପରେ ଆମେ ପହଞ୍ଚିଗଲୁ ତାଲଚେର ଷ୍ଟେସନରେ। ଷ୍ଟେସନରେ କିଛି ସମୟ ବିତେଇଲା ପରେ ଆମେ ବାହାରିଲୁ ତାଲଚେର ରାଜବାଟୀ ଦେଖିବା ପାଇଁ। ରାଜବାଟୀକି ଦେଖିବାକୁ ଗଲା ଭିତରେ ଆମକୁ ବାଟରେ ପଡ଼ିଲା ଜଗନ୍ନାଥ ମନ୍ଦିର ଆଉ ତାଲଚେର ପାର୍କ। ଅନଫର୍ଚୁନେଟଲି ଦୁଇଟି ଯାକ ବନ୍ଦ ଥିଲା, ତ ସେଥିପାଇଁ ଦୁଇଟା ଯାକକୁ ଏକ୍ସପ୍ଲୋର କରିହେଲା ନାହିଁ। ତ ଆମେ ଯାଇକି ପହଞ୍ଚିଗଲୁ ସିଧା ରାଜବାଟୀରେ। ରାଜବାଟୀଟା ଏହି ରିସେଣ୍ଟ 3-4 ମାସ ତଳେ ହିଁ ରିଡିଜାଇନ୍ କରାଯାଇଛି। ବହୁତ ବଢ଼ିଆ ଦେଖାଯାଉଥିଲା, ସୁନେଲି କଲର୍କୁ ଧଳା କଲର୍ର କମ୍ବିନେସନ୍ ବହୁତ ପରଫେକ୍ଟ ଦେଖାଯାଉଥିଲା। ଆମେ କିଛି ସମୟ ସେଠାରେ ବିତେଇଲୁ ଆଉ ଆଇ ଲଭ୍ ତାଲଚେରକୁ ଏକ୍ସପ୍ଲୋର କଲୁ। ତ ଏମିତି କିଛି କରିବା ପରେ ଆମକୁ ଭୋକ ଲାଗିଯାଇଥିଲା। 10:00 ପାଖାପାଖି ଆମେ ଯାଇକି ପହଞ୍ଚିଗଲୁ ଗୋଟେ ଢାବାରେ, ଆଉ ସେଠି ବଜେଇଲୁ ନାନ୍କୁ ଚିକେନ୍ କଷା। ଆତ୍ମା ଶାନ୍ତି, ମନ ଖୁସି। ତାପରେ ସେସବୁ ଖାଇକି ଆମେ ଫେରିଲା ବେଳେ ଆମକୁ ଗଣେଶ ପୂଜା ବିସର୍ଜନ ଦେଖିବାକୁ ମିଳିଲା, ଯେଉଁଠିକି ଫେମସ୍ ତାଲଚେରର ଫେମସ୍ ଗ୍ରୀନ୍ ଡିଜେ ଥିଲା। ଆଉ ସେଠି ବି କିଛି ସମୟ ଗୋଟେ 5-10 ମିନିଟ୍ ବିତେଇଲା ପରେ ଆମେ ଆସିକି ପହଞ୍ଚିଗଲୁ ସିଧା ଘରେ। ଆଉ ଘରେ ଆସିଲା ପରେ ଶାନ୍ତିରେ ଶୋଇଗଲୁ। ଏଇଥିଲା ଗୋଟେ ଛୋଟିଆ ସର୍ଟ ଭିଡ଼ିଓ ମୋର ତାଲଚେରର ଏକ୍ସପିରିଏନ୍ସ। ଆଗକୁ ବି ବହୁତ ବହୁତ ଭିଡ଼ିଓ ସବୁ ବନାଯାଇଛି ଆର୍ ତାଲଚେରର, ସେସବୁ ବି ଆପଣମାନେ ଦେଖିବେ। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତମ ହାଣ୍ଡି ଦୁଆରରେ।